हारिली के ते मुँ जीतिली के ते सब रही सब अच्छी तो हाते हारिली के ते मुँ जीतिली के ते सब रही सब अच्छी तो हाते शेष अनुरोध रखिबु कालिया दुखी जीवन कथा दीपद मुझे बेनती नहीं दुनिया रे गड़े नबु म संसार रथ गड़े नबु म संसार रथ हे जगन्नाथ हे जगन्नाथ हे जगन्नाथ हे जगन्नाथ दिने दुईटा तीनटा समय मोर हार्ट बीट बढ़ला गली ତା'ପରେ ସେ ତାଙ୍କର ସଦସ୍ୟ ଟିମ୍ ସମସ୍ତେ ଆସିଲେ ମୋତେ କଟକ ମେଡ଼ିକାଲ ନେଇ ମେଡ଼ିକାଲରେ ଆଡ଼ମିଟ୍ କଲେ ଆଡ଼ମିଟ୍ କରିବା 8-10 ଦିନ ପରେ ରିପୋର୍ଟ ଆସିଲା ଯେ ମୋତେ ବ୍ଲଡ଼୍ କ୍ୟାନ୍ସର ସେଭେନ୍ଠୁ ମୁଁ ଜାଣିଲି ଯେ ମୋତେ ବ୍ଲଡ଼୍ କ୍ୟାନ୍ସର ହେଇଛି ଆଶାଦେଶ ପିଲା ସଂଗଠନ ପିଲାମାନେ ଆଜ୍ଞା ସମସ୍ତେ ପିଲା ଜାଣିଥିଲେ ଯେ ମୁଁ ଗୀତ ବୋଲେ ଆମ ଗାଁରେ ବ୍ରହ୍ମା ଯାତ୍ରାରେ ତା'ପରେ ତାଙ୍କ ସଂଗଠନ ପିଲାମାନେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇ ମୋତେ ଷ୍ଟୁଡ଼ିଓରେ ଗୀତ ବୋଲେଇବାରେ ସାହାଯ୍ୟ କରେ ପ୍ରଥମ କଥା ହେଉଛି ଆଜିର ଏଇ କାର୍ଯ୍ୟକ୍ରମ ଯେଉଁଟାକି ଆମେ ଗୋଟେ ଭକ୍ତି ସଙ୍ଗୀତ ଆମର ଧ୍ରୁବାନନ୍ଦ ଦାସ ତାଙ୍କରି ଉପଲକ୍ଷେ ଏଇ ଗୀତଟି ଏବଂ ସେ ଗାଇଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ଗୀତର ସ୍ୱର ଭଗବାନ ହିଁ ମୋତେ ବତେଇଛନ୍ତି କରିବା ପାଇଁ ହାରିଲି କେତେ ମୁଁ ଜିତିଲି କେତେ ସବୁରି ହିସାବ ଅଛି ତୋ ପାଖେ ଶେଷ ଅନୁରୋଧ ରଖିବୁ କାଳିଆ ମୋ ଘର ସଂସାର ଲାଗିଲା ତୋତେ ତ ବହୁତ ଭାବର ଗୀତ ମୋର ଏଇଟା କହିବାର ଅଛି ସବୁ ଯୁବ ସମାଜମାନଙ୍କୁ ଏବଂ ବିଶେଷ କରି ଆଶାର ଦିଶା ଯିଏକି ଗୋଟେ ଯୁବକର ସମାଜର ଗଠନରେ ଆଗକୁ ଯିବା ପାଇଁ ଗୋଟେ ସବୁବେଳେ ଆଗରେ ଥାଏ ସମସ୍ତଙ୍କ ସହଯୋଗ ଦରକାର ଯେ ମୁଁ କହିବିନି ଯେ ଭାଇଙ୍କର ଆୟୁଷ କେତେ ଅଛି ମୁଁ କହିବି ନିଶ୍ଚିନ୍ତ ଭାବରେ ଯେ ଆମେ ସମସ୍ତେ ଆଶୀର୍ବାଦ ତାଙ୍କୁ ଦେବା ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ ସେ ଆଗକୁ ଏମିତି ଅନେକ ଗୀତ ଗାଆନ୍ତୁ ସେ କେବେ ବି ହାରିବେନି ସେ ଯାହା ଗାଇଲେ ହାରିଲି କେତେ ମୁଁ ଜିତିଲି କେତେ ହାରିବାକୁ ଆମେ ଦେବାନି ଜିତିବେ ନିଶ୍ଚିନ୍ତ ଭାବରେ ଆଉ ଅନେକ ସମୟ ଆସୁ ଯେଉଁଟାକି ଆପଣମାନଙ୍କୁ ସେ ଅନେକ ଗୀତ ଶୁଣେଇବେ ଏବଂ ମୁଁ ଚାହୁଁଛି ଯେ ଗୀତରେ ଏତେ ଭାବ ଅଛି ଯେଉଁଟାକି ତାଙ୍କର ଘରକୁ ନେଇକି ହିଁ ଆମେ ଏଇ ଗୀତକୁ ବନେଇଛୁ ଆଉ ଭିଜୁଆଲରେ ତାଙ୍କର କମ୍ପ୍ଲିଟଲି ଫ୍ୟାମିଲିର ଷ୍ଟୋରି ଅଛି ସମସ୍ତେ ଦେଖନ୍ତୁ ତାକୁ ଲାଇକ୍ କରନ୍ତୁ ଏବଂ ମୁଁ କହୁଛି ଯେ ଆମର ୟୁଟ୍ୟୁବ୍ ଯେଉଁ ସୁର ଭାଇବ୍ରେସନ୍ ଯାହା ତା'ର ରୟାଲିଟି ଆସିବ ସେ ରୟାଲିଟି ମଧ୍ୟ ମୁଁ ତାଙ୍କ ଖର୍ଚ୍ଚରେ ଦେବା ପାଇଁ ନିଷ୍ପତ୍ତି ନେଇଛି ଆଉ ଦେବୀ ମଧ୍ୟ ସବୁ ଏଇଥିପାଇଁ ଆପଣମାନଙ୍କର ସହଯୋଗ ଦରକାର ଆପଣମାନେ ଯେମିତି ଉମାକାନ୍ତକୁ ଭଲ ପାଇଛନ୍ତି ସେମିତି ଧ୍ରୁବ ଭାଇଙ୍କୁ ଭଲ ପାଆନ୍ତୁ ଏବଂ ଆଗକୁ ଯାଆନ୍ତୁ ଏବଂ ତାଙ୍କୁ କମ୍ସେ କମ୍ ତାଙ୍କ ମୁହଁରେ ଆମେ ତାଙ୍କୁ କାନ୍ଦିବାକୁ ଦେବାନି ତାଙ୍କ ମୁହଁରେ ହସ ଆସୁ ସବୁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି ଏଇ ଗୀତକୁ ଆପଣମାନଙ୍କୁ ଯାହା କ୍ଲିପ୍ ଦିଆଯାଉଛି ଆପଣ ତାକୁ ଅନେକ ସାରେ ସେୟାର କରନ୍ତୁ ଏବଂ ତାଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସବୁଠୁ ବଡ଼ କଥା ହେଉଛି ଏ ଗୀତରେ ମୋତେ ସହଯୋଗ କରିଥିଲେ ଆମର ଅତି ପ୍ରିୟ ରବି କୁମାର ଯିଏକି ପ୍ରତି ମୁହୂର୍ତ୍ତରେ ମୁଁ ଯାହା ବି ତାଙ୍କୁ କୁହେ ସେ ଗୀତକୁ ସେ ପ୍ରତିଫଳନ କରନ୍ତି ତାଙ୍କ ଲେଖାରେ ଏବଂ ସେ ଲେଖା ଏତେ ସୁନ୍ଦର ହେଇଛି ଯେଉଁଥିରେ କି ଆପଣଙ୍କ ଆଖିରୁ ନିଶ୍ଚିନ୍ତ ଭାବରେ ଲୁହ ଆସିଯିବ ଏବଂ